କୁଆଡ଼େ ଆଉଛ କୁଆଡ଼େ ମାଡ଼ି ଯାଉଛ ହେଁ ଆରେ କୁଆଡ଼େ ଆଉଛ କୁଆଡ଼େ ଇଆଡ଼େ କ'ଣ ପାଇଁ ଆଇଛ ଛଣ ବୋଇବ ଛଣ ବୋଇକି କ'ଣ କରିବ ପକେଇଦେବ ଛଣ ପକେଇବ ଛଣ ବୋଇ ପାରିବ ନା ମ କୋଉ ଛଣ ମାମୁଁଙ୍କୁ ମାଗ ଛଣ ଗୋଟେ ଦିଅ ଏଇ ଛଣଟା ନିଅ ଏଇଠିକି ଆସ ଏଇଠି ସେଇଠି ନୁହଁ ଏଇଠି ମୁଣ୍ଡା ସେଇଟା ଥୋଇଦିଅ ଏଇ ନିଅ ଏଇଟା ନିଅ ମୁଣ୍ଡା ଦିଅ ତ ହଁ ଚାଲ ମୁଣ୍ଡେ ଆସ ହଁ ଚାଲ ଆଗେ ଆଉ ଚାଲ ଆଖି ଧୂଳି ବସିବ ନା ତମେ ବା କହିଲ ପିନ୍ଧିବ ବୋଲିକି କ'ଣ ହେଲା ଚପଲ ଫିଟିଗଲା ତମେ ବା କହିଲ କ'ଣ ମତେ ମାମା ମତେ ଚୁଡ଼ା ଗୁଣ୍ଡ ଖୋଇଦିଅ ମୁଁ ଯାଉଛି ଛଣ ବୋଇବି ଆଉ ଏଇଟା ବୋଇକି ନଉନ କାଇଁ ଓମ୍ ଭାଇ ବୋଉଛନ୍ତି ସିଆଡ଼ୁ ଯାଏ ନା ବାବା ଛଣ ଟିକେ ବୋଇଦବ ଠେକା ମାନେ ଦେଇ ବୋଇବ ବାଲି ହବନି ଦୁଷ୍ଟ ହବନି ତମେ ନୂଆ ସାର୍ଟ ପିନ୍ଧିଛ ଆଉ କାଇଁ ଆଜି କ'ଣ ତମ ବର୍ଥଡେ ହଁ ତ ସବୁଦିନ ବର୍ଥଡେ ସବୁଦିନ ଡ୍ରେସ୍ ନାଇଁ କ'ଣ ଲେଖା ହେଇଛି ତମ ଡ୍ରେସ୍ରେ ଆଇ ଲଭ୍ ମମ୍ ତା ମାନେ କ'ଣ ଜାଣିଛ ମୁଁ ମାମାଙ୍କୁ ଭଲ ପାଏ ତମେ ତ ମାମାଙ୍କୁ ଭଲ ପାଅ ଜମା ଯିବନି ତା ଭିତରେ ଚିଠି ସାପ ଥିବେ ଏଇଟା ଭିତରେ ପଳେଇ ଆସ ନାଇଁ ଜମା ଯାଆନ୍ତିନି ପଳେଇ ଆସ ଇଟା ଭିତରେ ଚିଠି ସାପରା ରହନ୍ତି ପଳେଇ ଆସ ଟ୍ରାକ୍ଟରରେ ଆସିଥିଲା ଇଟା କିଏ ଆଣିଥିଲା ଟ୍ରାକ୍ଟରରେ ଧାନ ଆସିଥିଲା ଆଉ ଏ ଇଟା କୋଉଥିରେ ଆସିଥିଲା ହଁ ଯେ ବାରିରେ ଆସିଲା ଯେ କୋଉ ଗାଡିରେ ଆସିଥିଲା ଏଇଟା ଟ୍ରାକ୍ଟର ଗାଡିରେ ଆସିଥିଲା ତମେ ଦେଖିଥିଲ ତମେ ଇଟା ସବୁ ସଜାଡିକି ରଖିଥିଲ ଏଇଟା କ'ଣ ହବ ବାଲି ବୋଇବ ଇଟା ଆଣିଲ ବାଲି ବୋଇବ କ'ଣ ହବ ତମେ ଘର କରିବ କୋଉଠି ଘର କରିବ ଏଇଠି ଘର କରିବ ସେଇଠି ଘର କରିବ ନା ବାରିକି ଧୂଳି ହୁଅନି ମୁଁ ଏଇଖିଣି ତମକୁ ସଫାସୁତୁରା କରିକି ଆଣିଲେ ଧୂଳି ହୁଅନି ସାଙ୍ଗେ ସାଙ୍ଗେ ବାପା ମୁଁ ସୁନା ପୁଅ ଧୂଳି ପକେଇ ଦେଇଛ ଆଉ ଓମ୍ ଭାଇ ଇଏ ବୋଉଛନ୍ତି ତମେ ଟିକେ ନା ଯୋଉ ଛଣ ଟିକେ ବୋଇ ଦିଅ ଭାଇଙ୍କ ସହିତ ବୋଇବ ନାଣ୍ଡୁ ଓମ୍ ଭାଇ ଉପରେ ବାଲି ପକେଇଦେଲ ଓମ୍ ଭାଇ ଦୁଷ୍ଟ ହଉଛ ନା ତମ ଦୁଷ୍ଟ ହଉଛ ଧୂଳି ହେଇକି ଆଉ ତମେ ଛଣ ବୋଇବନି ଯଦି ଚାଲ ଘରକୁ ଚାଲ ଘରେ ଅନେକ କାମ ଅଛି ମୋର ଚାଲ ନା ନା ଓମ୍ ଭାଇ କେମିତି ନଉଛନ୍ତି ଧରିକି ତମେ ସେମିତି ଧରିକି ନବ ଯାଉନ ହେଇ ଦେଖ ଭାଇ କେମିତି ନଉଛି ହେଇ ଦେଖ ଟିକେ ଅନାଅ ହେଇ ଭାଇ କେମିତି ନଉଛି ଟିକେ ଦେଖିଲ ନା ତମେ ସେମିତି ନବ ଚାଲ ହେଇ ଦେଖ କେମିତି ହେଇ ତାକୁ ମନ୍ଦିର ଭଳିଆ କରିଦଉଛି ତାକୁ ଧରିକି ନେଇ ଯାଉଛନ୍ତି ଭାଇ ଚାଲ ଚାଲୁନ ମୋ ଉପରେ ଧୂଳି ପକେଇବ ଯେ ହେଇ ଦେଖ ଭାଇ ନେଇକି ଯାଉଛନ୍ତି ଦେଖ ହେଇ ଧୂଳି ପକାନ୍ତିନି ତମେ ଏଠି ଖେଳିବ ବାଲି ନ ହେଇ ସିଆଡକୁ ଯା ଖେଳୁଥିବ ମୁଁ ଯାଉଛି ଘରକୁ ଆଖିରେ ପଡିଯିବ ବାବା ଆଖିରେ ପଡିଲେ ଆଖି ପୁରା ବାଲିଟା ରଗଡି ହବ ପୁରା ଆଖିରେ ପଡିବ ବାବା
एते वाली Video. ए भगवान Video. अनेला मते टी Video. कोड फोपाड़ीबी Sanduku. Video. लो अनेला आज होची ईद समस्त कहला ईद मुबारक कहला ईद मुबारक What? बड़ पाटे कहबा ना समिति Batati. ईद Batati. बाताती को Itu ईद मुबारक कौन हला Dui bocce biba. छाना बहु ना रहबो कोठी Dui bocce. धूली छाना गोटे मुंडा रख दिलो मो देहरे धूली बसी जीवलो धूली बसी जीव दौड़ जा नहीं आसीबो पाटे काई पुरे से जो दिन छबा पाटे ठाकु छन गणेश ठाकुर पाटे पुरांती नहीं ठाकु को नम होती बाबा ठाकिंग पाटे रो पुरांती नहीं ठाकिंग रागी भी नहीं जमा रागी भी नहीं तुम ठाकुर नम हो जा ठाकुर भीतर को पुरी दो छाड़ हाँ भीतर पुरी दो जा बाहरी बन उठ हला सुना पिला है गला वर्षा पकले जा घर भीतर जा ए कौन हला ठेका बांधिलो की बांधे जी ठेका हां ठेका की बांधिला इलो बापुरो ताको झियो रे का झियो तो झियोरा कहार हां हां आ तुम ठेका बांधिलो कोन पई हैं ठेका कोन बोइबू अजा छाण बोइबो जा हां आ जा चोरे की ला आ जा बोइबा हां बाय बाय स्वामी विवेकानंद भलिया देखा हो टिके अनेला टिके कौन बोच लोगेला छोड़ बोई पारुछ नहीं पारुछ ठेकारे केते काम मो पो करछ देखनी ए पड़े से पड़ जाबन उठी परिबन मो पुआ बानर सेना साजिची हे आउ आनिबो